ଦେଶ ପାଇଁ ଶହୀଦ ହୋଇ ପାଇଲେ କୀର୍ତ୍ତିଚକ୍ର। ଶତ୍ରୁମାନଙ୍କ ସହ ଲଢ଼େଇ କରି ଦେଶ ପାଇଁ ଜୀବନ ଦେଇଥିଲେ। ରାଷ୍ଟ୍ରପତି ମରଣୋତ୍ତର ସମ୍ମାନରେ ସମ୍ମାନିତ କଲେ। ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ମିଳିଛି ମରଣୋତ୍ତର କୀର୍ତ୍ତିଚକ୍ର। ଛାତିରେ ଗୁଳି ଖାଇଥିଲେ, ଏବେ ତାଙ୍କ ପରିବାରକୁ ସମ୍ମାନିତ କରାଯାଇଛି। ଭାରତୀୟ ସେନାର କର୍ଣ୍ଣେଲ ମନପ୍ରୀତ ସିଂଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର ମିଳିଛି। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ମନପ୍ରୀତ ସିଂଙ୍କୁ ଦ୍ୱିତୀୟ ସର୍ବୋଚ୍ଚ ଶାନ୍ତି ସମୟର ସାହସିକ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଅନ୍ୟ ତିନି ଜଣ ଯବାନ ତଥା ରାଇଫଲ ମ୍ୟାନ୍ ରବି କୁମାରଙ୍କୁ ମଧ୍ୟ ମିଳିଛି ମରଣୋତ୍ତର ସମ୍ମାନ। ରାଇଫଲ ମ୍ୟାନ୍ ରବି କୁମାର ଜମ୍ମୁ କାଶ୍ମୀରର ରାଜୌରୀରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଥିଲେ। ସେପ୍ଟେମ୍ବରରେ ହୋଇଥିଲେ ଶହୀଦ, ଡିସେମ୍ବରରେ ହୋଇଥାନ୍ତା ବାହାଘର। ହେଲେ ତିନି ମାସ ପୂର୍ବରୁ ଶତ୍ରୁର ଗୁଳି ଆସି ତାଙ୍କ ଛାତିରେ ବାଜିଥିଲା। 2016ରେ ସେ ଭାରତୀୟ ସେନାରେ ସାମିଲ ହୋଇଥିଲେ। ସେହିଭଳି ମେଜର ଏମ୍ ରାମ ଗୋପାଳ ନାଇଡୁ ଏବଂ ଜମ୍ମୁ କାଶ୍ମୀରର ଡିଏସ୍ପି ହୁମାୟୁନ ମୁଜାମିଲ ଭଟ୍ଟଙ୍କୁ କୀର୍ତ୍ତିଚକ୍ର ମିଳିଛି। ସ୍ୱାଧୀନତା ଦିବସ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେନା ଏବଂ ସିଏପିଏମ୍ଙ୍କୁ ମୋଟ 103 ଗ୍ୟାଲେଣ୍ଟ୍ରି ଆୱାର୍ଡ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। 4 କୀର୍ତ୍ତିଚକ୍ର ବାଦ 18 ଶୌର୍ଯ୍ୟ ଚକ୍ର, 63 ସେନା ମେଡାଲ, 11 ନୌସେନା ମେଡାଲ ଏବଂ 6 ବାୟୁସେନା ମେଡାଲ ମିଳିଛି। କର୍ଣ୍ଣେଲ ମନପ୍ରୀତ ସିଂ 19 ରାଷ୍ଟ୍ରୀୟ ରାଇଫଲର ନେତୃତ୍ୱ ନେଇଥିବା ବେଳେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।